ତାପରେ ଇନସର୍ଟ ମେନ୍ୟୁରେ ଆସୁଛି ଟେବୁଲ। ଟେବୁଲ କେତେବେଳେ ତିଆରି କରାଯାଏ ନା, ମନେ କରନ୍ତୁ ଆମେ ଯେତେବେଳେ 15-20 ଜଣଙ୍କ ନାମ, ସେମାନଙ୍କ ଠିକଣା ଏବଂ ମୋବାଇଲ ନମ୍ବର ରଖିବାକୁ ଚାହିଁବା, ସେତେବେଳେ ଟେବୁଲ କରିବା ଦ୍ୱାରା ଲିଷ୍ଟ ଗୁଡ଼ିକ ଲେଖିବାକୁ ସୁବିଧା ହୁଏ। ଏଠାରେ ମୁଁ ଯେଉଁ ଉଦାହରଣ ଦେଉଛି ଆପଣ ଭଲ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ମନେ କରନ୍ତୁ ମୁଁ ଏଠି କିଛି ଲେଖୁଛି, ଲେଖିସାରିଲା ପରେ କିବୋର୍ଡରେ ଏଣ୍ଟର ମାରିଲି ତ କର୍ସର ତଳକୁ ପଳେଇ ଆସିଲା। ପୁଣି ଆଉ ଥରେ କିବୋର୍ଡରେ ଏଣ୍ଟର ମାରିଲି, ତାପରେ ପୁଣି ଥରେ କିବୋର୍ଡରେ ଏଣ୍ଟର ମାରିଲି ତ ଏବେ ଟେବୁଲରେ କ୍ଲିକ୍ କଲି। ମନେ କରନ୍ତୁ ମୁଁ ଏଇ ଚାରିଟା ସିଲେକ୍ଟ କରୁଛି ତ ଏଠି ଲେଖୁଛି ମୁଁ ସିରିଏଲ ନମ୍ବର, ତାପରେ ନେମ୍, ତାପରେ ଆଡ୍ରେସ୍, ତାପରେ ମୋବାଇଲ ନମ୍ବର। ତାପରେ ମୁଁ ଏ ଟେବୁଲରେ ଆହୁରି କଲମ ଯୋଡ଼ିବା ପାଇଁ ଚାହୁଁଛି ତ ଏବେ ମୁଁ କ'ଣ କରିବି ନା, କିବୋର୍ଡରେ ଯେଉଁ ଟ୍ୟାବ୍ ବଟନ୍ ଅଛି ସେ ଟ୍ୟାବ୍ ବଟନ୍ ମାରି ମାରିକା ଚାଲନ୍ତୁ। ଆପଣ ଯେତେ ଟ୍ୟାବ୍ ବଟନ୍ ମାରି ମାରିକା ଚାଲିବେ ସେତେ ଅଟୋମେଟିକ୍ ଟେବୁଲ ଗୁଡ଼ିକ କ୍ରିଏଟ୍ ହେଇକା ଚାଲିବ। ତ ଏବେ କ'ଣ କଲି ନା, ଏତିକ ସିଲେକ୍ଟ କଲି, ଏହାକୁ ମୁଁ ସେଣ୍ଟର ଆଲାଇନମେଣ୍ଟରେ ରଖୁଛି ତ ଏଠାରେ କ୍ଲିକ୍ କରୁଛି। ତାପରେ ଏ ପାରାଗ୍ରାଫରେ କ୍ଲିକ୍ କରୁଛି, ତାପରେ ଏଠି ଯେଉଁ 10 0 କରନ୍ତୁ, ଏ ଯେଉଁ ଡ୍ରପ୍ ଡାଉନ୍ ଆରୋରେ କ୍ଲିକ୍ କଲି 0 ହେଇଗଲା, ତ ଏବେ ଓକେ ମାରନ୍ତୁ। ଏବେ ଏଇଠି କର୍ସର ରଖିକି ଆଉ ଗୋଟେ ଏଣ୍ଟର ମାରୁଛି, ତଳକୁ ଖସିଗଲା। ଏବେ ଏ ଉପର ଲେଖାଟାକୁ ଆଇକନ୍ ପବ୍ଲିକେସନକୁ ମୁଁ ବଡ଼ କରିବି, ତାକୁ ସିଲେକ୍ଟ କଲି। ଏବେ ଫଣ୍ଟ ସାଇଜ୍ ଆକୁ ମୁଁ ମନେ କରନ୍ତୁ 36 ଦେଲି, ଆକୁ ବୋଲ୍ଡ କଲି। ଏହାର ଫଣ୍ଟ କଲର୍କୁ ମୁଁ ଚେଞ୍ଜ କଲି, ମନେ କରନ୍ତୁ ରେଡ୍ କଲି। ତାପରେ ତଳ ଅକ୍ଷରକୁ ମଧ୍ୟ ସିଲେକ୍ଟ କରିବି, ଆକୁ ସାମାନ୍ୟ ବଢ଼େଇଲି, ବୋଲ୍ଡ କଲି। ଫଣ୍ଟ କଲର୍ ଆକୁ ମଧ୍ୟ ଅନ୍ୟ କଲର୍ ଦେଲି। ତାପରେ ମାର୍ଜିନକୁ ଟିକେ ଛୋଟ କରିବା, ମାର୍ଜିନକୁ ଛୋଟ କରିବା ପାଇଁ ଏଇଠି ଯେଉଁ ଦେଖୁଛନ୍ତି ଦୁଇପଟେ ଦୁଇଟା ତୀର ଚିହ୍ନ ସବୁ ଅଛି, ଏଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଉପରକୁ ଟାଣି ଦିଅନ୍ତୁ। ତାପରେ ସିରିଏଲ ନମ୍ବରର କଲମ ଗୁଡ଼ିକ ଆମକୁ ଛୋଟ କରିବା ପାଇଁ ପଡ଼ିବ, ତେଣୁ ଏଇଠି ମୁଁ କ୍ଲିକ୍ କଲି। ତାପରେ ଏଇଠି ଯେଉଁ ଦେଖୁଛନ୍ତି ଏବେ ମୁଁ ଟେବୁଲ କଲମର ମାଉସରେ ବାଁ ପଟକୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦିଅନ୍ତୁ। ଏବେ ଏ ସିରିଏଲ ନମ୍ବର ଘରେ ଆମକୁ ନମ୍ବରିଂ କରିବାକୁ ହେବ, ମୁଁ 1 2 3 4 5 ଏମିତି ମାନୁଆଲି ଲେଖୁନାହିଁ ତ ଏବେ ସବୁଯାକ ଏଇ କଲମଟା ସିଲେକ୍ଟ କରୁଛି। ତାପରେ ଏଠାରେ ଯେଉଁ ଦେଖୁଛନ୍ତି ନମ୍ବରିଂ, ଏଠି କ୍ଲିକ୍ କରନ୍ତୁ, ତାପରେ ଏଇଠି କ୍ଲିକ୍ କରନ୍ତୁ, ତାପରେ ଆକୁ ଲେଫ୍ଟ ଆଲାଇନମେଣ୍ଟରେ ଠିକ୍ ଅଛି। ତାର ବାମ ପଟକୁ ଆଉ ଟିକେ ଆଣିବା ପାଇଁ ଏ ଯେଉଁ ଫାଷ୍ଟ ଲାଇନ୍ ଇଣ୍ଡେଣ୍ଟରେ କ୍ଲିକ୍ କରି ବାମ ପଟକୁ ଟିକେ ଦେଇଦିଅନ୍ତୁ। ବାମ ପଟକୁ ଆସିଗଲା। ଏବେ ମୁଁ ଏ ମୋବାଇଲ ନମ୍ବର, ଆଡ୍ରେସ୍, ନେମ୍ ଆଉ ସିରିଏଲ ନମ୍ବର ଘରକୁ ବୋଲ୍ଡ କରୁଛି। ଏତିକି ସିଲେକ୍ଟ କଲା ପରେ ଏ ବିରେ କ୍ଲିକ୍ କରୁଛି। ତ ଇଏ ହେଲା ଗୋଟେ ଟେବୁଲ କ୍ରିଏଟ୍ କରିବା। ମନେ କରନ୍ତୁ ଶେଷରେ ଟେବୁଲ ବାହାରେ ମୁଁ ଅନ୍ୟ କିଛି ଲେଖିବି ତ ଏବେ କର୍ସର ଏଇଠି ରଖିକିରି କିବୋର୍ଡରେ ଡାଉନ୍ ଆରୋ ମାରିବି, କର୍ସରଟି ବାହାରକୁ ପଳେଇ ଆସିଲା, ଗୋଟେ ଏଣ୍ଟର ମାରିଲି, ମୁଁ ଏଠି ପୁଣି କିଛି ଲେଖିପାରିବି। ଏବେ ପରଦାକୁ ମୁଁ ସାମାନ୍ୟ ଛୋଟ କରିଦେଉଛି,
ଆଗକୁ ଏ ଟେବୁଲକୁ ଆମେ କିପରି ଫର୍ମାଟ୍ କରିବା ତାହା ଶିଖିବା।